ଆଜ୍ଞା ପ୍ରଥମରୁ ଅଛି ଯେ ଚାଷ ଜମିରେ ସାଂସଦ କଲେ ଚାଷ, ଦ୍ୱିତୀୟରେ ରାନୀପଣ୍ଡା ବାନ୍ଧିଲେ ରାକ୍ଷୀ, ଆଉ ତୃତୀୟରେ କେନାଲ ଭିତରେ ହେଲା ମାଛ ଚାଷ, ଆଉ ଚତୁର୍ଥରେ ମାଆଙ୍କ ମୁଣ୍ଡରେ ମିଳିଲା ଆମେରିକାନ ଡଲାର। ଏତେ ସବୁ ଅଛି ଆଉ ଡେରି କାହିଁକି, ଚାଲନ୍ତୁ ଏ ଲୋକଙ୍କୁ କହିଲେ ସୁଧୁରିବେ ନା ବଦଳିବେ, ତ ଡେରି କାହିଁକି ବନ୍ଧୁ ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ତେରିକା। ଇଲୋ ହେଇବା, ଇଏ କିଏ ବା, ଇଏ ପରା ନିଜେ ସାଂସଦ ଅପରାଜିତା ମ୍ୟାଡ଼ାମ, ଏ ଚାଷ ଜମିରେ ଚାଷ କରୁଛନ୍ତି। ଇଲୋ ବୋପା, ଆପଣମାନେ ଦର୍ଶକ ବନ୍ଧୁ ଆକ୍ଚୁଆଲି ଯାହା ଭାବୁଛନ୍ତି ସେୟା ନୁହଁ, ମ୍ୟାଡ଼ାମ ଆକ୍ଚୁଆଲି ଆସିଛନ୍ତି ଟିକେ ଫିଲ୍ କରିବା ପାଇଁ, ଚାଷ ଜମିରେ କେମିତି ଚାଷବାସ ହୁଏ ଫିଲ୍ କରିବା ପାଇଁ ଆସିଛନ୍ତି। ଆପଣମାନେ ଭାବୁନାହାନ୍ତି ଆଉ ଏମିତି ବେଶ ପୋଷାକରେ କି କ'ଣ ଚାଷ ଜମିକି ଧାନ ରହିବା ପାଇଁ ଆସେ, ମ୍ୟାଡ଼ାମ ଜଷ୍ଟ ଆସିଛନ୍ତି କେମିତି କ'ଣ ହେଉଛି ଟିକେ ନିଜେ ଅନୁଭବ କରିବା ପାଇଁ ଆସିଛନ୍ତି। ମ୍ୟାଡ଼ାମ ଆମର ଜଣାଶୁଣା ଚାଷୀ ଭଳିଆ ଧାନ ରୋଇ ଚାଲିଛନ୍ତି, ଆଉ ଜଣାଶୁଣା ଚାଷୀ ନୁହଁ, ଆଗରୁ ପରା କେତେ ଚାଷ ହେଇଛି, ରାଜନୀତି ଚାଷ, ସରକାରୀ ଅଫିସରେ ବସି କଲମ ମୁନରେ ଯେଉଁ ଲେଖାଲେଖି ସିଏ ବି ଚାଷ ହେଇଛି, ଆଉ ଏତେ ସବୁ ଏକ୍ସପିରିଏନ୍ସ ହେଉଛି ଆଉ ଚାଷଟା କ'ଣ। ଯେହେତୁ ଏ ବର୍ଷ ମ୍ୟାଡ଼ାମ ନିଜେ ଧାନ ରହୁଛନ୍ତି, ଅମଳଟା କ'ଣ ହବ ଆପଣମାନେ ଜାଣିପାରୁଥିବେ। ଏଇଠି ମ୍ୟାଡ଼ାମ ଆମର ତଳି ରହୁଛନ୍ତି ବୋଲି ପାଖରେ ଥିବା ସେ ବ୍ୟକ୍ତି ଜଣକ ସେ କି ହସ ବୋପା, ସେମାନେ ତ ଭାରି ଖୁସି, ଆଉ ତାହେଲେ ମ୍ୟାଡ଼ାମ ଥକିଗଲେ ନା କ'ଣ ବା। ନାଇଁ ଓ ମ୍ୟାଡ଼ାମ ଥକିବେ କାହିଁକି ବା, ସେ ବା ଯାଉଛନ୍ତି ଫଟୋ ଉଠେଇବାକୁ, ଦେଖୁନାହାନ୍ତି ଓ କି ପୋଚ ରେଡ଼ି, ଆମେ ଚାଲନ୍ତୁ ଯିବା। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, କ'ଣ ସୁର ଭାଇ ମାନ ରଖିବ ତ, ଆଜ୍ଞା କ'ଣ କହିଲେ ବୁଝିପାରିଲେନି, ଆଜ୍ଞା ରାନୀ ଅପା ଆସିଛନ୍ତି ସୁର ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ, ବୁଝିଲେ ତାହେଲେ ଡେରି କାହିଁକି, ଦେଖି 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 ରାନୀ ଅପା କ'ଣ, ଇଲୋ ହେଇ ଆଇଟି ତ ଆଉ ରାକ୍ଷୀ ଖୋଲିଲାଣି, ଆଉ ଦେଖି କେମିତି ରାକ୍ଷୀ ରାନୀ ଅପା ଦେଖେଇ, ବାପାରେ ଜଗନ୍ନାଥ ରାକ୍ଷୀ, ଆଉ ଆଉ କ'ଣ କ'ଣ ଅଛି ଦେଖି ଦେଖି, ଆଉ ମିଠା ଅଛି, ଦୁବକୋଳି ପତ୍ର ବରକୋଳି ପତ୍ର ଅଛି, ଦୀପ ଅଛି, ରାକ୍ଷୀ ବନ୍ଧାଟା ହବ ଆଉ କ'ଣ କହିଲେ, ଏତିକିରେ ସରିଗଲା, ନାଇଁ ନାଇଁ ମ ଏତିକିରେ ସରିନି ଆହୁରି ଅଛି, ଆ ଭଉଣୀ ମୁଣ୍ଡିଆ ମାରିବ, ସୁର ଭାଇ ଆଶୀର୍ବାଦ ଦେବେ, ତାପରେ ଯାଇକି ସରିବ ନା, ଆଉ ହଁ ଉପହାର ଅଛି ନା, ଆଜ୍ଞା ଉପହାର ବି ଅଛି, ଉପହାର ବି ଅଛି ହେଇଟି ହେଇଟି, ଇଲୋ ବୋପା ଉପହାର କ'ଣ ପାଞ୍ଚଶହ, ଆ ହଁ ମ ପାଞ୍ଚଶହର କ'ଣ ଅଛି, ପଇସାଟା ଆଜ୍ଞା ବଡ଼ କଥା ନୁହଁ, ସୁର ଭାଇଙ୍କ କହିବା କଥା ପଇସାଟା ବଡ଼ କଥା ନୁହଁ, ସବୁଠୁ ବଡ଼ କଥା ହେଉଛି ସୁର ଭାଇଙ୍କର ଆଶୀର୍ବାଦ। ଆପଣମାନେ ଜାଣିନଥିବେ ରାନୀ ଉପା ଯେତେବେଳେ କୌଣସି ବିବାଦକୁ ନେଇକି ରାଜରାସ୍ତା ଉପରକୁ ଆସନ୍ତି, ସପୋର୍ଟ କରିବାକୁ କିଏ ଆସେ, ସୁର ଭାଇ ହିଁ ଆସନ୍ତି, ତ ସେଇଟା ହେଉଛି ସୁର ଭାଇଙ୍କର ଆଶୀର୍ବାଦ। ଆଉ ପଇସା ପତ୍ରରୁ କ'ଣ ମିଳୁଛି, ଚାଲନ୍ତୁ ଆଗକୁ ଯିବା। ଆଜ୍ଞା ବର୍ଷା ଦିନିଆ ପାଗ, ଓହ ଝିପି ଝିପି ବରଷା, ନଙ୍ଗା ଲାଗିବ ପଡ଼ିଆ ପାଗ, ଓହ ଚାଲନ୍ତୁ ଯିବା ଟିକେ ଆମ ଗାଁ କେନାଲ ବନ୍ଧଟା ଟିକେ ବୁଲାବୁଲି କରିକି ଆସିବା, ମାଛ ଫାଛ କୋଉ ଫୋଉ ଉଠିଥିବେ ଚାଲୁନାହାନ୍ତି ଯିବା। ଇଲୋ ହେଇ କୋଉ କୋଉ କ'ଣ ଇଏ କ'ଣ ଦେଖାଗଲାଣି, ହଁ ହଁ ଇଏ କହନ୍ତି ପିକଅପ୍ ଭ୍ୟାନ୍ଟା ନା କ'ଣ, ହଁ ତ ଓଲଟି ପଡ଼ିଛି ଆଉ କ'ଣ ହେଇଛି କ'ଣ ହେଇଛି, ଇଲୋ ହେଇ ଏତେ ଲୋକ କ'ଣ ଛତା ଧରିକି ଛିଡ଼ା ହେଇଛନ୍ତି, ଅଧେ ଲୋକ କ'ଣ କେନାଲ ଭିତରେ, ଇଏ କ'ଣ କେନାଲ ଭିତରୁ ମାଛ ଆଣୁଛନ୍ତି, ଆଜ୍ଞା ଆମେ ଜାଣିବାକୁ ପାଇଲୁ ମାଛ ଗାଡ଼ିଟି ଓଲଟି ପଡ଼ିଛି, ସ୍ଥାନୀୟ ବାସିନ୍ଦାଙ୍କୁ ମାନିବାକୁ ପଡ଼ିବ ଆଜ୍ଞା, ସବୁତିକି ମାଛ କେନାଲ ଭିତରୁ ସବୁ ଓଲଟା ସେଇ ଯେଉଁ ମାଛ ଭ୍ୟାନ୍ ଥିବା ଟ୍ରେରେ ସବୁତିକି ଦେଇଦେଉଛନ୍ତି, ଯାହା ହଉ ଆଜ୍ଞା ସତ୍ୟ ଯୁଗ ଏବେ ବି ବଞ୍ଚିଛି, ଏବେ ବି ଏଇ ଲୋକମାନଙ୍କ ଭିତରେ ମାନବିକତା ଅଛି, ଯଦି ଗୋଟେ ଲୋକ ଅସୁବିଧାରେ ଏମିତି ହେଇଛି ଯାହା ହଉ ଆଜ୍ଞା ମାନିବାକୁ ପଡ଼ିବ। ଅସ କଥାଟି ଆମର ଆସିଛି ଖୋର୍ଦ୍ଧା ନିରାକାରପୁରରୁ ରୋଜାଲିନ ମ୍ୟାଡ଼ାମ ପଠେଇଛନ୍ତି, ଦୁଇଟି ସାଙ୍ଗ ଥିଲେ କଥାବାର୍ତ୍ତା ହେଲେ, ସିଏ ପ୍ରଥମ ଜଣ ସାଙ୍ଗ ଜଣଙ୍କ କହୁଛି, ଆଉ ସାଙ୍ଗ ଜାଣିଛୁ ମୋ ବାପା ବହୁତ ଚାଲାକ, ହଁ କି ହଁ କେମିତି, ତୁ ଜାଣିଛୁ ମୋ ବାପା ଦୋକାନକୁ ଯଦି ଯିବେ ଡିଆସିଲି କିଣିବେ, ଡିଆସିଲି ପଚାଶଟା ଅଛି କି ନାହିଁ ଗଣି ଗଣିକି ଆଣନ୍ତି। ଦ୍ୱିତୀୟ ସାଙ୍ଗଟି କହୁଛି, ତୁ ଜାଣିଛୁ ମୋ ବାପା କେତେ ଚାଲାକ, ନା ହଁ କି ନା, ମୋ ବାପା ଯେତେବେଳେ ଦୋକାନକୁ ଯାଆନ୍ତି ଡିଆସିଲି କିଣିବାକୁ, ଗୋଟେ ଗୋଟେ କାଠି ଜଳେଇକି ଆଣନ୍ତି, ଜଳୁଛି କି ନାହିଁ ବୁଝିଲୁ ନା, ତାହେଲେ ତୁ ଏବେ କହ କାହା ବାପା ବେଶୀ ଚାଲାକ। ହିଲୋ ହେଇ କ'ଣ ଖାଲି ପଇସା, କ'ଣ ହେଇଛି ଆଜ୍ଞା ପୋପା ଖାଲି ପଇସା ଗଣା ଚାଲିଛି, ଏ ଆଜ୍ଞା ରାୟଗଡ଼ା ଜିଲ୍ଲା, ରାୟଗଡ଼ା ଜିଲ୍ଲାର ମାଆ ମଝି ଘରିଆଣୀଙ୍କ ମନ୍ଦିର,
ଏଥିରୁ ଆଜ୍ଞା ମିଳିଛି ଆମେରିକାନ୍ ଡଲାର କିଲୋ ହେଇ, ତା ମାନେ ମାଆଙ୍କ ପାଇଁ ମଧ୍ୟ ଆମେରିକା ଆଉ ଭାରତ ମଧ୍ୟରେ ସମ୍ପର୍କ ଏବେ ବି ନିବିଡ଼ ରହିଛି, ଯାହା କୁହନ୍ତୁ ଆଜ୍ଞା। ଓ ଆମେରିକାର ଲୋକ ଆସି ଏଠି ମାଆଙ୍କ ପାଖରେ ଆମେରିକାନ୍ ଡଲାର ପକେଇକି ଯାଇଛନ୍ତି। ଓହୋ, ଯାହା ହଉ ଆଜ୍ଞା, ମାଆଙ୍କର ବଡ କୃପା ହଉ ଆଜ୍ଞା। ତେବେ ଆଜିର ପ୍ରଶ୍ନ, ଗୋଟିଏ ଗୁମ୍ଫାରେ 32 ଚୋର କରନ୍ତି ଦିନରେ କାମ, ରାତି ହେଲେ ସେ ଆରାମ କରନ୍ତି, କହିବ କି ତାଙ୍କ ନାମ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଗୋଟିଏ ଗୁମ୍ଫାରେ 32 ଚୋର କରନ୍ତି ଦିନରେ କାମ, ରାତି ହେଲେ ସେ ଆରାମ କରନ୍ତି, କହିବ କି ତାଙ୍କ ନାମ? ତେବେ ଆଶା କରେ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ଉତ୍ତର ଜାଣିଥିବେ, ଉତ୍ତର ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସେତେପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏକ ଦମଦାର ଏପିସୋଡ଼ରେ। ରହିଲି, ନମସ୍କାର। ଯିବ ସେଇଠି, ବାକି ଯାଅ ଓଡ଼ିଆ ଯେତେ।